ଆଉ ସବୁ ଅଫିସ୍ ରୁମ୍ ସାର୍ ମ୍ୟାଡ଼ାମ୍ ସବୁ ବାହାରି ଆସିଲେ। ଆଉ ସେତେବେଳକୁ ସେ ଟୋକା ସେ ଠିଆ ଆଉ ନଥିଲା। ହେଲେ ରାଜୁକୁ ସାର୍ ମ୍ୟାଡ଼ାମ୍ ପଚାରିଲେ, କ'ଣ କିରେ ଏତେବେଳେ ସେ ଚିଲଉଛୁ? ହେଲେ ରାଜୁ ପାଖରେ କିଛି କହିବା ପାଇଁ ସେମିତି କିଛି କଥା ମଧ୍ୟ ନଥିଲା। ଆଉ ରାଜୁ ତା ମନର ପରି ପଚାରିଲା, ସେ ପିଲା କିଏ ଥିଲା? ହେଲେ ତା ମନର ପରି ଏଣେ ତେଣେ ଅନଉଥିଲା, ହେଲେ କିଛି କହିପାରୁନଥିଲା। ଆରେ ବାବା, ମୁଁ ତୁମକୁ ପଚାରୁଛି, ସେ ପିଲା କିଏ ଥିଲା? ସେମିତି ତା ମନର ପରି ଏଣେ ତେଣେ ଅନଉଥିଲା, ହେଲେ କିଛି କହିପାରୁନଥିଲା। ବାସ୍ ରାଜୁ ପୁରା ରାଗି ଯାଇ କିଛି ତା ମନର ପରୀକୁ କହିବା ପାଇଁ ଯାଉଥିଲା। ହେଲେ ତା ମନର ପରି ରାଜୁ ଗୋଟେ ହକ୍ ଦେଇ ତାକୁ କହିଲା, ସେ ମୋତେ ଏମିତି କେତେ ଥର ହଇରାଣ କରିଛି, ହେଲେ ଆଜି ତାର ସୀମା ବାହାରକୁ ଚାଲି ଯାଇଛି। ଆଉ ସେ ଆମ ଗାଁର ମୁଖିଆ ମଧ୍ୟ ଥିଲା।